मंगलमय जननी पतिव्रता रमणी कल्याणमय भगिनी पुण्य सुख शांति मैत्री प्रदायिनी सर्व गौरव संपादिनी सुललित संगीत कलमदिनी किंतु आजिकार दुनिया रे केतेक अंधविश्वासी विवेकहीन आखिरे निंदनीय घृण्य एवं समालोचिता डहाणी ପିଲାମାନେ ଆପଣଙ୍କ ପାଖକୁ ଡାହାଣୀ ଗଲେ कहानी तो गोटे झीर ना तार सबिता बापा मांकर अनियणी झील से पाठ पढ़ार भारी मन आखपाख गाँव में मेधा छात्री खूब कम अच्छा गरीब बापा मुंड झड़ा तुंडे मारी झीर पढ़ा इच्छा पूरण करती झील जन्म पर घर को यही गाँव में अति अल्प बयस सबितार विवाह हुए पाख गाँव विकास सहित विकास थिला बापा माछुंड गाँव निज जमी थिबा लोकंक मध्य से थिला जमे कठिन परिश्रम करी निज जमीर सुना फड़ाए खुशी चले विकास और सबितांकर छोट संसार हेले अचानक से सुख संसार उपर को घुटी आसे एक मस्त बड़ कणा बादल विकास कौन से अजଣା रोग पीड़ित हुए सबिता चाहे स्वामीर डाक्तरी चिकित्सा कराइबा पाए किंतु अंधविश्वास बुड़ी ग्रामवासी ताहा करते नहीं फल सबिता मथारू सबुदिन पोछी हो जाए तार सीमंत सिंदूर भांगी पड़े सबिता अनुताप करे निज स्वामी को डाक्तरी चिकित्सा न कर मने मने संकल्प करे से बंचित पर्यंत कुसंस्कार और अंधविश्वास सह लड़ाई कर सरकार स्वास्थ्य विभाग द्वारा परिचालित ग्राम्य स्वास्थ्यकर्मी भाव तालीम सहित आईन सेवा प्राधिकरण द्वारा अनुप्राणित हो सबिता लगी पड़े निज संग्राम व्याधि आमको ग्रास कले आम अजाणत भूल बाटर चल जाए एक सुस्थ समाज गठन करने आमको प्रथम यही व्याधि मुक्ति पाया पड़े मुक्ति दब कि मुक्ति दब सचेतनता आम जानिले जिणवा न जानिले छाड़ा तेणु जिला आईन सेवा प्राधिकरण सचिव हिसाब से मुझे अनुरोध एवं आह्वान करुच्ची कुसंस्कार और अंधविश्वास को प्रश्रय दियंतु नहीं। वर्तमान मु अनुरोध करुच्ची ए अंचल पारालिका वॉलंटियर भौणी ममता को से आपण मानू किसी कहन धन्यवाद माननीय सेक्रेटरी सर और मोर प्रिय भाई और भौणी मैंने मु केवल एतिकी कहबी जे जिला आईन सेवा प्राधिकरण शिखाउथबा रास्ता रे आमे सबबेले चलिबाकू चेष्टा करू ता जाईके खुशी हेबे जे ए गाँव रे किछि सचेतन व्यक्ति ए दिगरे कार्य करछन जेमिति कि हमर भौणी सबिता कि निज चेष्टा रे ही गाँ लोक मानक मध्य सचेतनता सृष्टि करबा
ସବୁବେଳେ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଏଇ ମଞ୍ଚ ଉପରକୁ ଆସି କିଛି କୁହନ୍ତୁ। ଧନ୍ୟବାଦ ସାର୍। ଖାଲି ଏତିକି କହିବି ଯେ ସରକାର ଆମ ପାଇଁ ଡାକ୍ତରଖାନା ବସେଇଛନ୍ତି। ସେଠିକି ଗଲେ ସେ ମାଗଣାରେ ଔଷଧ ପାଇବେ ଆଉ ରୋଗକୁ ବି ଭଲ କରିପାରିବେ। ଯଦି ଆମେ ସେଠିକି ନ ଯାଇ ଗୁଣିଆ ପାଖକୁ ଯାଇ ଝଡ଼ା ଫୁଙ୍କା କରିବା ତେବେ ଆମର ହିଁ କ୍ଷତି। ଡାକ୍ତର ବାବୁ ପାଠ ପଢି ଡାକ୍ତର ହେଇଛନ୍ତି। ସେ ଜାଣିଛନ୍ତି କୋଉ ରୋଗକୁ କୋଉ ଔଷଧ। ଯଦି ଆମେ ତାଙ୍କୁ ବିଶ୍ୱାସ ନ କରି ଗୁଣିଆ ପାଖକୁ ଯିବା ତେବେ ଆମର ହିଁ କ୍ଷତି ହବ। ବାସ୍ ସେତିକି, ଆଉ କହିପାରିବିନି। କାହିଁକି ପଚାରୁଥିଲ ଝିଅ? ଆମର ତ ପଟା କପାଳ। ଆଜିକି 10 ଦିନ ହେଲା ଟୋକାଟାକୁ ପେଟ ଆସିଛି। ଜହ୍ନି ଗୁଣିଆ ମନ୍ତ୍ର କରି ତାକୁ ପେଟଟା ଛଡେଇଥିଲା। ହେଲେ ଯୋଉ ଜ୍ୱର ସେଇ ଜ୍ୱର ମୋଟେ କମୁନି। ଛୁଆଟା ମୋର ନ ଖାଇ ନ ପିଇ ଏତେ କରି ହେଲାଣି। ମୁଁ କଣ କରିବି? ମତେ ବୁଦ୍ଧି ପେଟ କିଛି ଦିଶୁନି। ତାକୁ ଡାକ୍ତର ପାଖକୁ ନେଇଥିଲ? କି କଥା କହୁଛୁ ଝିଅ? ଶୁଣିଲୁ ପରା ତୋ ପେଟଟା ଆସିଛି। ଡାକ୍ତର କଣ କରିବ? ଓ ମଉସା, ସେ ପେଟ ଛାଡ। ସେଦିନ ପରା ଆଇନ ସଚେତନ ସଭାରେ ସେକ୍ରେଟାରୀ ସାର୍ କହୁଥିଲେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଅ ନାହିଁ ବୋଲି। ମୋର ସାନ ଛୁଆ ମାନେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଛନ୍ତି। ଯାହା ଜଣା ପଡୁଛି ପିଲାଟାକୁ ମ୍ୟାଲେରିଆ ହେଇଛି। ପୁରା ଗାଁଟା ଯେତେ ମ୍ୟାଲେରିଆ ବ୍ୟାପିଗଲାଣି। ରକ୍ତ ପରୀକ୍ଷା କରାଇ ଔଷଧ ବ୍ୟବସ୍ଥା କରିବାକୁ। ଚାଲ ମଉସା, ଆଉ ଡେରି କର। ତା କଥାରେ ତମେ କଣ ପାଇବ? ଛୁଆଟାକୁ ତ ପେଟ ବ୍ୟାପିଛି, ଡାକ୍ତରୀ ଔଷଧ କଣ କାଟୁ କରିବ? ଚାଲ ଧନୀ ଗୁଣିଆ ପାଖକୁ ଯିବା। ସେ ଆଉ ଥରେ ଝାଡ଼ିଦେଲେ ପୁଅ ଆମର ନିଶ୍ଚୟ ଭଲ ହେଇଯିବ। ଚାଲ। କେମିତି ବୁଝେଇବି ଏମାନଙ୍କୁ? ଆଜି ଏତେ ବେଳ ହେଲାଣି କାହାରି ଜଣେ ହେଲେ ବି ଦେଖା ନାହିଁ। ଦେଖିଲୁ କିଏ ଆସୁଛି ନା କଣ? ନା କଣ? ମୁଣି କଣ ଗୋଟେ ପେଟ ପଶିଗଲା ନା କଣ? ଗୋଟେ ଶୈତାନ ପେଟ ହ୍ରାସ କରିଛି। ହେଲେ ତୁ ମୋଟେ ରହ ନା, ମୁଁ ତାକୁ ଦୌଡ଼ିଆ ବାହାର କରି ଭସ୍ମ କରିଦେବି। ଯାଅ ଘର ଭିତରେ ମନ୍ତ୍ର ପାଣି ନେଇ ଆସ। ଜୟ ମହାକାଳ। ମୋର ଗାମୁଛା କାଟ। ପାଣି ପଡିଥିଲା ବାଲ୍ଟିରେ ବେଶୀ ପାଣି ହେଇଗଲା। Banka!
ନା ବାବା ଆଉ କାଟି ନାହିଁ। ସତ କହୁଛୁ? ହଁ ହଁ ଆଉ କାଟି ନାହିଁ। ତାଙ୍କୁ କେମିତି ଭସ୍ମ କରୁ। ଓମ୍ ହ୍ରୀଂ ଶ୍ରୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଶ୍ରୀଂ ଭଗବାନଙ୍କୁ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଶ୍ରୀଂ ଚିନ୍ନମସ୍ତାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଗଲା ଭସ୍ମ ହୋଇଗଲା ସେ ଶୈତାନଙ୍କ ଦ୍ୱାରା। ଆପଣ ସତରେ ଭଗବାନ ବାବା, ଆପଣ ସତରେ ଭଗବାନ। ଆଶା କର ତୁ ବି ଶିଖେଇଛୁ ନା। ଏଥର ଭଗବାନଙ୍କ ପାଖରେ ଗୋବରା ଛୁଆଟାକୁ ଦେଖିଥିଲୁ ତ ମନ ମାନିଲାନି। ଚାଲି ଆସିଲେ ଆଉଥରେ ଦେଖିବାକୁ କେମିତି ଅଛି ସେ। ବୁଝିଲୁ ଧନୀ ଗୁଣିଆ କଣ ମତେ ଆଜି ମୁଁ ନିଜ ଆଖିରେ ଦେଖିଥିଲି। ସେ ମୋ ପୁଅ ଦେହରୁ ସେ 47 ଟଙ୍କା ବାହାର କରିଦେଇଛି। ଆଉ ତାର ଫର କିଛି ନାହିଁ। ସତେ ଟିକେ ଦେଖନ୍ତି କି ତାକୁ। ହଉ ରହ। ଟୁନା ବୋଉ, ଆଲୋ ଏ ଟୁନା ବୋଉ, ତୁ ଟିକେ ବାହାର କରିଲୁ। କେମିତି ଲାଗୁଛି କାକା ଟିକେ ପଚାର ପୁଲିସ ପିଟିବ ଆହୁରି ଅଛନ୍ତି ଅଧଘଣ୍ଟା ନା ଘଣ୍ଟେ ଅଛି ତମେ ଇଏ କଣ କରିବ? ପୁଅଟା ଭଲ ଥିଲା ସାର୍।
ତମେ କିଛି ଭଲ କଲେଣି ଜାଣିଲ ନା? ତମେ କିଛି ଭଲ କଲେଣି ଜାଣିଲ ନା? ନିଜର ସ୍ୱାର୍ଥ ପାଇଁ ଗୋଟେ ଛୋଟ ପିଲାଟାକୁ ମରଣ ମୁହଁକୁ ଠେଲିଦେଲ ଆଉ ଲୋକମାନଙ୍କୁ ତମେ ଭୁଲକୁ ଦେଖାଉଛ। ଖବରଦାର ମୁଁ ସମ୍ଭାଳି କଥାବାର୍ତ୍ତା କର ନହେଲେ ମାନେ କଣ କହିଛି? ମନ୍ତ୍ର କରି ମତେ ଡାହାଣି କରିଦବୁ। ଶୁଣ, ମୁଁ ତମେ ବାଜ୍ୟ କଥାରେ ଡରିଯିବା ମଣିଷ ନୁହେଁ। ଏଇଟା ଗାଁ ବାଲାଙ୍କୁ ଠକୁଛନ୍ତି ନା, ହେଲେ ମତେ ଠକି ପାରିବନି। ଗାଁ ବାଲାଙ୍କୁ ସବୁ ସତ କଥାଟା କହୁଛି, ଯେମିତି ତାଙ୍କୁ ଠକୁଛ ସବୁ ବଖାଣିଛ। ଖାଲି ସେତିକି ନୁହେଁ, ପାରଣିକ ଜିନିଷ ସାହାଯ୍ୟରେ ତମକୁ ପୁଲିସ ସିନେମା ବେଟା ଫଳ ଫଳ ନହେଲେ ତତେ ଜୋତା ପଡିଗଲି। ହଉ, କାନିରେ ଗଣ୍ଠି ପଡ଼ିଲା। ତମ ତିନି ଜଣଙ୍କୁ ଯଦି ଜେଲରେ ନ ପୁରେଇଛି ତାହେଲେ ମୋ ନାଁରେ ସବୁ ଜାଣି। ସେ ସାବିତ୍ରୀଟା ସ୍ୱାମୀ ତ ମରିଗଲା, ଜମାଠାରୁ ଛଡେଇ ଆଣିଲୁନି। ଆଜ୍ଞା ମୋ କଥା ଟିକେ ଶୁଣ। ମମି ଶୁଣିବା କଥା ହେଲା, ମନରୁ ଯାଉ। ପିଲାଟା ଭଲ ଥିଲା, ତୁ ଶୁଣିଲା ମତେ ବିଶ୍ୱାସ କର ଦାଦା। ପିଲାଟା ତ ଆଦୌ ଭଲ ନଥିଲା। ତାକୁ ଦେଖିଲା ବେଳକୁ ତା ଆଖିର ଲେଉଟା ଚାଲିଥିଲା। ଯେତେ କହିଲେ ବି ପ୍ରଭୁ କି ତା ସ୍ତ୍ରୀର ମନ ଜମା ବୁଝିବନି। ତାଙ୍କର ବିଶ୍ୱାସ କି ତୋରି ପାଇଁ ତା ପୁଅ ମରିଗଲା। ହେ ଭଗବାନ, ଏଥିରେ ମୋର କିଛି ରହିଲା କୋଉଠି? ସେମାନେ ମୋ କଥା ମାନି ଯଦି ଛୁଆଟାକୁ ଡାକ୍ତର ପାଖକୁ ନେଇଯାଇଥାନ୍ତେ ତେଣୁ ଛୁଆଟା ଆଜି ବଞ୍ଚି ଯାଇଥାନ୍ତା। କଥାଟା ମୋଟା ମନକୁ ପାଉନି ଝିଅ। ଧନୀ ଗୁଣିଆର ପରମତି କିଏ ନ ଜାଣେ କହିଲୁ? ଏ ଆଖପାଖ ଗାଁ ଗଣ୍ଡାରେ ସମସ୍ତେ ତାକୁ ମାନନ୍ତି। ଆଉ ତା କଥା କଣ ସହଜରେ କାଟି ହବ? ତାରି କଥାରେ ଗାଁର ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ତୋର ଅଲକ୍ଷଣୀ। ତୋ ଛାଇ ପଡ଼ିଲେ କାହାର ବି ମଙ୍ଗଳ ହବ। ভগবান, এই যে কলঙ্কটা মুন্ডে পড়েছে, এই কি কলঙ্ক ଚୁପଚାପ ଏଇଠି ବସ। ଆକାଶରେ କଳା ହାଣ୍ଡିଆ ମେଘ ଘଟି ଆସିବ, ବିଜୁଳି ମାରିବ, ଆରମ୍ଭ ହେବ। କିଏ ଆସିବ? ରାସ୍ତା ଭରା ହେଇଗଲାଣି, ଶୁଣି ପାରୁଛ ନା?
ଜାଣିଲ ତ ରଘୁ ପୁଅ କେମିତି ଭଲ? ନାଇଁ ତୁମେ ସମସ୍ତେ ଗାଁ ମୁରବୀଙ୍କ ପାଖକୁ ଯାଇ ସବୁ କଥା ଜଣାଅ। ତାପରେ ମୁଁ ଏମିତି ବାଣ ପ୍ରୟୋଗ କରିବି ଗାଁ ଛାଡିକି ଯିବାକୁ ବାଟ ପାଇବନି। ଜୟ ମହାକାଳ। ଚାଲ। ଛାଇ ପଡ଼ିଲେ ତାହାର ବି ମଙ୍ଗଳ ହବ। ଛାଇ ପଡ଼ିଲେ ତାହାର ବି ମଙ୍ଗଳ ସବିତା, ତୁ ଏତେ ରାତିରେ ଏଟା ବିଲରେ? ମୁଁ ପାରିବିନି ଦିଦି, ମୁଁ ପାରିବିନି। କଣ ପାରିବୁନି? ଲୋକମାନଙ୍କ ମନରେ କୁସଂସ୍କାର ଅନ୍ଧବିଶ୍ୱାସ ମୁଁ ଦୂର କରିପାରିବିନି ଦିଦି, ମୁଁ ଦୂର କରିପାରିବିନି। ଏମିତି କାଇଁ ଭାବୁଛୁ? କଣ ହେଇଛି କହିଲୁ? କଣ କରିବି? ଲୋକମାନଙ୍କର ମଙ୍ଗଳ କରିବାକୁ ଯାଇ ଯଦି ମୁଁ ଦୋଷୀ ହେବି ଲାଭ କଣ? ଭାଙ୍ଗି ପଡନି ସବିତା, ଜୀବନରେ କେତେ ଷଡ଼ଯନ୍ତ୍ର କରୁଛୁ ଆଉ ସାମାନ୍ୟ କଥା ଡରି ଯାଉଛୁ। ଆମ ଆଇନ ସେବା ପ୍ରାଧିକରଣର କାମ ହେଲା ଘାତ ପ୍ରତିଘାତ କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରାଇବା। ତୁ ଜାଣୁ ଉଦ୍ଦେଶ୍ୟ ମହତ୍ ଥିଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ତ ପାଖାପାଖି ଅଛି। ଚାଲ ସାର୍ଙ୍କୁ କହି ଗାଁରେ ଗୋଟେ ଆଇନ ସଚେତନତା ଶିବିର କରାଇବା, ପୁଣି ଲୋକମାନଙ୍କୁ ବୁଝେଇବା ତାଙ୍କ ପାଇଁ କୋଉଟା ଠିକ କୋଉଟା ଭୁଲ ସେ କଥା ବି କହିବା। ବହୁତ ରାତି ହେଲାଣି, ଚାଲ ଘରକୁ ଚାଲ। ସବିତା, ଗାଁ ଲୋକଙ୍କର ଅଭିଯୋଗ ତୁ କୁଆଡେ ଡାହାଣୀ ବିଦ୍ୟା ସାଧନା କରି ଗାଁରେ ପିଲାମାନଙ୍କୁ ରୋଗରେ ପକାଉଛୁ। ଏକଥା କଣ ସତ? ନା ମିଛ। ଏଇ ଧନୀ ଗୁଣିଆ ମୋ ନାଁରେ ମିଛ କଥା ପ୍ରଚାର କରିଛି। ଶତ୍ରୁ କି ମିତ୍ର ମୁଁ ଜାଣିନି, ହେଲେ ଗୁଣିଗାରିଣୀ ନାଁରେ ଲୋକମାନଙ୍କୁ ଠକିଛନ୍ତି। ମୁଁ ପ୍ରତିବାଦ କଲାଣି ମୋ ପାଇଁ ରାଗ ରଖି ଲୋକମାନଙ୍କ ମୁଣ୍ଡରେ ଉଗ୍ରବାଦ ଭର୍ତ୍ତି କରିଛି। ଏକଥା କଣ ସତ ଯେ ତୁ କାଲି ରାତିରେ ମଶାଣି ପାଖରେ ବାଳ ମୁଦ୍ରା କରି ବୁଲୁଥିଲୁ? ହେଲେ ଏମାନେ ଯେମିତି କହୁଛନ୍ତି ସେମିତି ଦିନ ଆଣି ଯେତିକି ପଚାର ଯାଉଛି ସେତିକି କହ। କଣ ଏକଥା ସତ? ହଁ ସତ। ହେଲେ ପୁଣି କହ ଆଦିତ୍ୟ। ଆଚ୍ଛା ଏକଥା କଣ ସତ? ରଘୁବାବୁ ଯାଇ ପିଲା ଦ୍ୱାରା ହାତ ମାରିଥିଲୁ ଏବଂ ତାର ଦିନ ପରେ ପିଲାଟା ମରିଗଲା? ହଁ, ମୁଁ ରଘୁବାବୁଙ୍କ ଘରକୁ ଯାଇଥିଲି। ହେଲେ ତା ପିଲାର ଆଖି ଯେତିକି ପଚାର ଯାଉଛି ସେତିକି କହ। ଯାଇଥିଲୁ ନା ନାଇଁ? ମୁଁ ଯାଇଥିଲି। ହେଲେ ନିଜେ ମାନେ ଆଉ କିଛି ଶୁଣିବାକୁ ବାକି ଅଛି ଭାଇ ମାନେ? ଏଥିରୁ କଣ ସବିତା କାହାରି କଥାର ମୋ ଆଡକୁ ଆସିଲା ତାହେଲେ ଆମେ ମୁରବୀ ମାନଙ୍କ ପ୍ରମାଣ ଦରକାର। ଠିକ ଅଛି, କଣ କଥା? ହେ ବାବୁ, ଆଜ୍ଞା ଠିକ ଆଣିଲ ପାଟିଏ ପାଣି ଅଟା ଗୁଳ। ଅଟାକୁ ଆଡକୁ ଡାହାଣେ ଛୁଏ ତାହେଲେ ପାଣିରେ ଭାସିବ। ଗାଁ ମାଇପି ଜଣ ଜଣ କରି ଆସିବ ତାଙ୍କ ଆଡକୁ ଛୁଅ। ଜୟ ମହାକାଳ, ଜୟ ମହାକାଳ। କଣ କିନ୍ତୁ ବୁଡ଼ିଗଲା। ଜୟ ମହାକାଳ, ଜୟ ମହାକାଳ। କଣ ହେଲା? ये तो बुढ़ी गलत। ସବିତା ପାଳି
କିଏ ଆସି ଏସବୁ ବାଛୁ କଥା ମୁଁ ଛୁଇଁବିନି କାହିଁକି ଛୁଇଁବୁନି ଯଦି ତୁ ନିର୍ଦୋଷ ତାହେଲେ ଡର କାହାକୁ ଭଲ ପିଲା ପରି ଆସି ସୁବିଧା କରୁଛି ଜୟ ମହାକାଳ ଜୟ ମହାକାଳ ahora como de acá restare algo muera पानी बुढ़ाओ କିଛି ତ ହେଲାନି आओ लोना सो आओ पानी छाड़िएगा आओ तो काट सविता पाड़ी किए आसिक ढालू ମୁଁ ଢାଳିବି ଏତେ ପାଇଛ କଥା ମତେ ଢାଳିବାକୁ ପଡିବ କାହାଣୀ ନା ନୁହେଁ ଗାଁ ଲୋକ ବିଷୟରେ ଜାଣିବା ଦରକାର ଭଲ ପିଲା ପରି ଆସି ଢାଳିଲେ କହୁଛି ସାପକୁ ଦୁଧ ଭାତ ଦେଇ ପୋତିଥିଲେ ଜୟ ମାତା ସମସ୍ତେ ଶୁଣ ଆମେ ସବୁ କଥା ବିଚାର କରି ଏହା ଠିକ କଲୁ ଯେ ଡାହାଣୀ ବିଦ୍ୟା ପ୍ରୟୋଗ କରି ରଘୁନାଥପୁର ଜୀବନ ନେବା ଓ ଗାଁର ଅନ୍ୟାନ୍ୟ ପିଲାମାନଙ୍କର କ୍ଷତି କରିବାକୁ କବିତାକୁ ଜରିମାନା କରାଗଲା 2 ଦିନ ଭିତରେ ସିଏ 10,000 ଟଙ୍କା ଗାଁର କୋଠ ଘରକୁ ଦବ ନଚେତ ତାଙ୍କୁ ଗାଁରୁ ବାହାର କରା ଦିଆଯିବ ଦୟା କରନ୍ତୁ ଆସ ସମସ୍ତେ ତାକୁ ରଗେଇ ଦେଲି ନା
ବାପୁରେ ଏ ବଜାର ଭିତରେ ଲୋକ ଗୁଡାକ ମତେ କ୍ଷମା କରିଦେ ସବିତା, ମତେ କ୍ଷମା କରିଦେ। ମୋରି ପାଇଁ ତୋର ଆଜି ଏଇ ଦଶା। ଚାଲ ଘରକୁ ଏପରି ଭାବେ ଏହା ତ ଗୋଟେ ବଡ ବ୍ୟାଧି, ମାନେ ଗୋଟେ ବଡ ରୋଗ। ଏତେ ଲୋକଙ୍କ ଆଗରେ ଘଟଣାଟା ଘଟିଗଲା, ଅଥଚ କେହି ଜଣେ ବି ବାହାରିଲେନି। ଏ ବିରୁ ତା ପୁତୁ କଥା କାହିଁକି କହୁଛନ୍ତି ସାର୍? କିନ୍ତୁ ଏବେ ଆମେ କଣ କରିବା ସାର୍? ଏ ଅନ୍ୟାୟର ପ୍ରତିବାଦ କରିବାନି? ନିଶ୍ଚୟ କରିବା। ମୁଁ ତ କହୁଛି ପୋଲିସରେ ଏତଲା ଦେଇ ସେ ନକଲି ଧନୀଗୁଣିଆ ସାଙ୍ଗମାନଙ୍କୁ ଗିରଫ କରାଇବା। ପୋଲିସରେ ଲାଭ କଣ ହେବ ପ୍ରଭୁ? ଜଣେ ଧନୀଗୁଣିଆ ଜେଲ୍ ଗଲେ ଆଉ ଜଣେ ଆସିବେ। ଯେପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନ ହୋଇଛି ଏପରି କାର୍ଯ୍ୟାନୁଷ୍ଠାନ କୌଣସି ଲାଭ ହେବ ନାହିଁ। ତାହେଲେ ଏବେ ଆମେ କଣ କରିବା ସାର୍? ମୁଁ ଭାବୁଛି ଶୁଣ ଠିକ ଅଛି ସାର୍, ଆପଣ ଯେମିତି କହିଲେ ସେମିତି କରିବା। ନା କଣ କହୁଛନ୍ତି କହୁନାହାନ୍ତି? ମୁଁ ସମ୍ପୂର୍ଣ୍ଣ ଏକମତ ସାର୍। ସତରେ ଆମ ଗାଁକୁ ଗୋଟେ ବଡ ବିପଦ ଘନେଇ ଅଛି। ସବିତାକୁ ସିନା ଆମେ ଡାହାଣୀ କହି ଗାଁରୁ ତଳିଦେଲେ, ହେଲେ ଗାଁ ପିଲାମାନଙ୍କୁ ଯୋଉ ଜ୍ୱରକୁ ସେଇ ଜ୍ୱର। ତାମାନେ ଆହୁରି ଗୋଟିଏ ବଡ ଡାହାଣୀ ଘଟୁଛି, ଯାହାକୁ ଧନୀ ଗୁଣିଆ ବି ଚିହ୍ନି ପାରୁନି। କଣ କହୁଛୁ ଝିଅ? ହଁ ଦାଦା, ସତରେ ଆମ ଗାଁକୁ ଗୋଟେ ବଡ ବିପଦ ଘନେଇ ଅଛି। ସବିତାକୁ ସିନା ଆମେ ଡାହାଣୀ କହି ଗାଁରୁ ତଳିଦେଲେ, ହେଲେ ଗାଁ ପିଲାମାନଙ୍କୁ ଯୋଉ ଜ୍ୱରକୁ ସେଇ ଜ୍ୱର। ତାମାନେ ଆହୁରି ଗୋଟିଏ ବଡ ଡାହାଣୀ ଘଟୁଛି, ଯାହାକୁ ଧନୀ ଗୁଣିଆ ବି ଚିହ୍ନି ପାରୁନି। କଣ କହୁଛୁ ଝିଅ? ହଁ ଦାଦା, ଏକଦମ ସତ କଥା। ଆଉ ସେଇ ବଡ ଡାହାଣୀକୁ ଚିହ୍ନିକି ଗାଁରୁ ତଳିଦେବା ପାଇଁ ମୁଁ ଜଣେ ମହାନ ତାନ୍ତ୍ରିକକୁ ଡାକି ଆଣିଛି। ବାବା ଭାରି ଦରକାର। ଜୟ ଶିବ ଶମ୍ଭୁ। ବାବା ଭାରି ଦରକାର। ସେ ତାଙ୍କ ସାଧନା ବଳରେ କେତେ ଭୂତ, ପ୍ରେତ, ଡାହାଣୀ, ପିଶାଚକୁ ବଶ କରି ସାରିଛନ୍ତି। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ। ବାବା କିଛି ଚାହାନ୍ତି ଧନୀ ଗୁଣିଆ ଭଳି ତାଙ୍କୁ ପାଉଣା ଦେବାକୁ ପଡିବ। ଖାଲି ଆପଣମାନଙ୍କର ସ୍ନେହ ଟିକେ ସଚେତନ। ଜୟ ଶିବ ଶମ୍ଭୁ। ବାବା, ଆପଣ ଯଦି ଆମ ଗାଁରେ ଡାହାଣୀକୁ ସବୁଦିନ ପାଇଁ ତଡ଼ି ଦିଅନ୍ତେ ତେବେ ବଡ ଉପକାର ହୁଅନ୍ତା। ଜରୁର ଜରୁର। ଜୟ ଶିବ ଶମ୍ଭୁ। ଆମେ ତାରା ପୀଠର ସିଦ୍ଧ ଗୁରୁ ମସ୍ତକାନନ୍ଦ ଜୀଙ୍କ ଠାରୁ ଦୀର୍ଘ 12 ବର୍ଷ ଧରି ଉଚ୍ଚ ତାନ୍ତ୍ରିକ ବିଦ୍ୟା ଶିକ୍ଷା କରି ଭୂତ, ପ୍ରେତ, ଡାହାଣୀ, ପିଶାଚ ସମସ୍ତେ ଆମକୁ ଦେଖିଲେ ଭୟ କରନ୍ତି। ଆମେ ଏଇ ନାଠିଆ ଭିତରେ ଭୂତ, ପ୍ରେତ, ଡାହାଣୀ, ପିଶାଚକୁ ବନ୍ଦ କରି ରଖୁଛୁ। ତୁମ ଗାଁର ଡାହାଣୀକୁ ତା ମଧ୍ୟରେ ବନ୍ଦ କରିଦେବୁ, ଚିନ୍ତା କର ନାହିଁ। ବାବା ଖାଲି ସାହସ ନୁହେଁ, ବହୁତ କରାମତି ବି ଅଛି। ଜାଣିନୁ ଏଇ ଧନେଶ୍ୱର ଧର କରାମତି କେତେ? ହଉ ଦେଖା ତୋର କରାମତି ଟିକେ ଦେଖିବା। ମୋ ମୁଣ୍ଡକୁ ରକ୍ତ ଉଠିଲେ କଣ ହବ? ଦେଖିବୁ ଦେଖିବୁ। ବାବା ସେ କଥା ଛାଡ଼ନ୍ତୁ, ଆମକୁ କେମିତି ସେ ଡାହାଣୀ କବଳ ରକ୍ଷା କରନ୍ତୁ। ଜୟ ଶିବ ଶମ୍ଭୁ। ଜରୁର ଜରୁର। ମନେ ରଖ, ଏ ଗୁଣିଆଟା ବୁଡିବକ୍ତାଏ। ଅସର ଡାହାଣୀକୁ ଛାଡି ନିରୀହ ସ୍ତ୍ରୀ ଲୋକକୁ ଡାହାଣୀ ବୋଲି କହୁଛି। କିନ୍ତୁ ସେ ତ ଆମ ଆଗରେ ପ୍ରମାଣ କଲା ସବିତା ଡାହାଣୀ ବୋଲି। କଣ ପ୍ରମାଣ କଲା? ସାମାନ୍ୟ ଅଟା ଗୁଳା ଆଉ ରକ୍ତ ଦେଖେ। ଏଇ ଦେଖ, ମୁଁ ବି ସେମିତି କରିଦେବି। ପାଣି ବାଲ୍ଟି ଆଉ ଅଟା ଗୁଳା ଆଣ। ଜୟ ଶିବ ଶମ୍ଭୁ। ଆସ ମା, ତମ ଭିତରେ ଜଣେ ଆସ। ଜୟ ଶିବ ଶମ୍ଭୁ। ଏ ଦେଖ କଣ ହେଲା? ଇଏ ତ ବୁଡିଗଲା। ଜୟ ଶିବ ଶମ୍ଭୁ। ଏବେ ଅଟା ବେଳ ଛୁଅ। ଜୟ ଶିବ ଶମ୍ଭୁ। ଦେଖ କଣ ହେଲା? ଇଏ କଣ ଭାସିଲା? ଦେଖିଲେ ଦେଖିଲେ ତ ଆପଣ ମାନେ, ଏକା ଲୋକ ଛୁଇଁଲେ
ଅଟା ଗୁଡା ଭାସୁଛି ଆଉ ବୁଡୁଛି। ହେଲେ ବାବା ଏହାର ରହସ୍ୟ କଣ? କିଛି ରହସ୍ୟ ନାହିଁ। ଏଇ ଦେଖ, এই ଅଟା ଗୁଡା ଭିତରେ କିଛି ନାହିଁ, ତେଣୁ ସେ ବୁଡିଲା। ଏ ଅଟା ଗୁଡା ଭିତରେ ତେଲ ଭର୍ତ୍ତି କରାଯାଇଛି। ତେଣୁ ସେ ଭାସିଲା। ଆଶ୍ଚର୍ଯ୍ୟର କଥା କଣ ଅଛି? କିନ୍ତୁ ବାବା ସବିତା ଛୁଇଁଦେବାରୁ ପାଣିଟା ରକ୍ତ ହେଇଗଲା କେମିତି? ଦେଖିବ ଦେଖିବ କେମିତି? ଏ मेरा बाएं हाथ का केस ନିଅ, ଏ ବାଲ୍ଟିଟାକୁ ନେଇଯାଅ ଆଉ ମୋ ଅମୁନିଟା ନେଇ ଆସ। ଆସ ମା, ତମ ଭିତରେ ଜଣେ ଆସ। ମୁଁ କିଛି ରାସାୟନିକ ପଦାର୍ଥ ରଖିଛି ଆଉ ଏ ବୋତଲରେ କିଛି ସାଧା ପାଣି ରଖିଛି। ଏ ଦେଖ କଣ ହେଲା? କାହିଁ କିଛି ହେଲାନି ତ? ଏ ବୋତଲରେ ମୁଁ କିଛି ଚୂନ ପାଣି ରଖିଛି। ଢାଳା ଗ୍ଲାସ ଭିତରେ ନା, ये रक्त नुहे, नाली पानी। बाबा ये धनी मुनिया ମୋ ଆଖି ଆଗରେ ମୋ ପୁଅ ଶୈତାନ ପେଟଟା ପାଣି ଦେଲା ଆଉ ଭସ୍ମ କରିଦେଲା। ଜୟ ଶିବ ଶମ୍ଭୁ। ଦେଖିବ ଦେଖିବ କେମିତି ଏ ସବୁ ରାସାୟନିକ ପଦାର୍ଥର ଖେଳ। ଆଣବ କଡ଼େଇଟା। ଏ କଡ଼େଇରେ ମୁଁ କିଛି ରାସାୟନିକ ପଦାର୍ଥ ରଖିଛି। ରଖ। ଏଥିରେ ମୁଁ ଆଉ କିଛି ରାସାୟନିକ ପଦାର୍ଥ ମିଶାଉଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏ ଦେଖ हेले रघु पुओ केमती मला ता देर तो जरा छाड़ी जाइतिला हठात सबिता छुईबारु केमती मला काई ता मा छुईबारु किछि हेलानी ए चुप कर। घटना विषय मु पारालिका दीदी को जहाँ बुझिली रघु पुओ देहरु सତରେ जर छाड़ी ना समय मैंने ता देह को पानी पची ठंडा कर मेलेरिया ज्वर ज्वर केतବେଳେ बढ़िबो तो केतବେଳେ कमिबो। ता छड़ा सबिता तो सरकारी स्वास्थ्य कर्मी से तार आखि नाड़ी परीक्षा कला ता देहरे हाथ मारी से तार शारीरिक अवस्था देखुला। ता आखि डोला लेउटी पड़िथिलार देखि ताकू डाक्तर पाखु नेबा कथा कहिथिला। कौन लगू कहिथिला ना नहीं? हां बाबा से कहिथिला। ये जाहानी से तो सिजाकल को रक्त पीबो से डाक्तर खाना जिबा कथा काहे कहि भाबो भाबो टिके तमे। ଆଉ ଆମେ ସେଟାକୁ ନିଜ ଆଖିରେ ଦେଖିଲୁ। ଭୟଙ୍କର ଦୃଶ୍ୟ ମନେ ପଡେ କାଳେ ଆଖିରୁ ଖାଲି ନିଆରଟା ଗଳି ପଡୁଥାଏ। ରାତି ଅଧରେ ସେ ମଶାଣି ଯାଉଥିଲା। ଆଚ୍ଛା ହଉ, ଆଉ କିଏ ସବୁ ଦେଖିଛ ସବିତା ଆଖିରୁ ନିଆଁ ରଡ ପଡିବାର? ଆଚ୍ଛା ଆଉ କିଏ ସବୁ ଦେଖିଛ ସବିତାକୁ ସେତେବେଳେ? ମୁଁ ଦେଖିଛି ଆଜ୍ଞା। ରଘୁଟା ମରିଯିବାରୁ ସବିତାକୁ ସମସ୍ତେ ଦୋଷ ଦେଲେ।
ସେ ମନ ଦୁଃଖରେ ବୁଲୁଥିଲା ଆଉ ମତେ ଦେଖିକି କାନ୍ଦିଲା। ମୁଁ ବି ତାକୁ ବୁଝେଇଥିଲି। ଆଚ୍ଛା ତୁମେ କଣ ଦେଖିଛ ତା ଆଖିରୁ ନିଆଁ ରଡ ପଡିବାର? ଆଉ ସିଏ କଣ ମଶାଣିରେ ଥିଲା? ନା ସେ ମନ ଦୁଃଖରେ ବାଳ ପକଡ଼ା କରି ବୁଲୁଥିଲା, ହେଲେ ମଶାଣିରେ ନୁହେଁ, ବିଲ ପାଖରେ। ଓ ଝିଅଟା ତାହେଲେ ତମ ମାନଙ୍କର ଭଲ ଚିନ୍ତା କରୁଛି। ହେଲେ ତମେ ତାକୁ ଏଠି ଦୋଷ ଦେଲ? ମେଣ୍ଢା କରିଦେବି ଆମ ବାପୁଆ ମତେ ମେଣ୍ଢା କରିବି ପରା। ଆଗକୁ ଆସ କହୁଛି। ଜୟ ଶିବ ଶମ୍ଭୁ, ଜୟ ମହାକାଳ। ଜୟ ଶିବ ଶମ୍ଭୁ। ହେ ମହାକାଳ, ଦୟାକରି ଆସି ଆପଣ ଭକ୍ତକୁ ଦର୍ଶନ ଦିଅନ୍ତୁ। ସାକ୍ଷାତ ମହାକାଳ ଆସି ଗଲେ। କୁଆଯାଉଛୁ କୁଆଯାଉଛୁ? ନିରୀହ ସ୍ତ୍ରୀ ଲୋକଙ୍କୁ ଡାଣି ବୋଲି କହିଲୁ ନାଇଁ? ଗାଁ ବାଲାଙ୍କୁ ଠକୁଛୁ ନାଇଁ? ଚାଲ ଚାଲ ମାମୁଁ ଘରୁ, ସେଇଠି କେତେ ଡାଣି ଅଛନ୍ତି ଛଡେଇବୁ। ଚାଲ ଚାଲ। ଭଲ ପିଲା ନାଇଁ, ମାମୁଁ ଘରେ ରହିଗଲେ ଆଉ ଟିକେ ଭଲ ପିଲା ହେଇଯିବୁ। ଚାଲ ଚାଲ ମାମୁଁ ଘରୁ ଚାଲ। ଦେଖିଲେ ଦେଖିଲେ ତ ଆପଣ ମାନେ, ସେ ଲୋକଟା ଆପଣ ମାନଙ୍କର ସରଳତାର ସୁଯୋଗ ନେଇ ଆପଣ ମାନଙ୍କୁ କେମିତି ଠକୁଥିଲା। ବାବା, ଆମେ ଆମ ଭୁଲ ବୁଝିପାରିଛୁ। ସବିତା ପ୍ରତି ଘୋର ଅନ୍ୟାୟ କରିଛୁ। ମନ ଦୁଃଖ କରି କୁଆଡେ ଚାଲିଗଲା ଝିଅଟା? କୁଆଡେ ଯାଇନି ଦାଦା, ଏଇଠି ଅଛି। ସବିତା, ସବିତା। କ୍ଷମା କରିଦିଅ, ଅନିନ୍ଦ୍ୟ କଥାରେ ଭାସି ଯାଇ ପ୍ରକୃତି ଘୋର ଅନ୍ୟାୟ କରୁଛି। ମତେ କ୍ଷମା କରିଦିଅ। ହେଲେ ବାବା, ଆପଣ ତ ମନ୍ଦିର ନାମରେ ଆଉ ଗୋଟେ ନାଁ ନେଉଛୁ। ଜୟ ଶିବ ଶମ୍ଭୁ। ସେ ଡାହାଣୀଟା ଆପଣ ସମସ୍ତଙ୍କୁ ଗ୍ରାସ କରିଛି, ହେଲେ ବହୁତ ପର୍ବାଏ ନାହିଁ। ଗୋଟେ ଡାହାଣୀକୁ କାବୁ କରି ଏ ମାଠିଆ ଭିତରେ ବନ୍ଦ କରିଦେଉଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥର ଧରା ପଡୁଛି। ଦେଖିବେ ଦେଖିବେ ସେ ଡାହାଣୀକୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଅନ୍ଧବିଶ୍ୱାସ, ହଁ ଅନ୍ଧବିଶ୍ୱାସ। ଏଇ ହେଲା ଅସଲ ଡାହାଣୀ, ଯେ କି ଆପଣ ସମସ୍ତଙ୍କୁ ଗ୍ରାସ କରିଛି। ବୁଝିଗଲେ ଆଜ୍ଞା ଆଜ୍ଞା। ହେଲେ ବାବା, ଆପଣ ପ୍ରକୃତରେ କିଏ? ନା ନା, ତୁ ତାନ୍ତ୍ରିକ, ତୁ ପୁଣ୍ୟ ନୁହନ୍ତି। କଲେଜରେ ଜଣେ ବିଜ୍ଞାନ ସେବକ ଶ୍ରୀଯୁକ୍ତ ମହେଶ ପଟ୍ଟନାୟକ ମୋର ଘନିଷ୍ଠ ବନ୍ଧୁ। ମୋର ଅନୁରୋଧରେ ସେଠାକୁ ଆସିଛନ୍ତି। କବିତାର କାହାଣୀ ଶୁଣିବା ପରେ ଆମେମାନେ ସ୍ଥିର କଲୁ ଯେ ଅନ୍ଧବିଶ୍ୱାସ ରୂପ ଏଇ ଡାହାଣୀକୁ ଦୂର କରିବାକୁ ହେଲେ ଆମକୁ ଏପରି ଏକ ଅଭିନବ ଉପାୟ ଆବଶ୍ୟକ। ଧନ୍ୟବାଦ ମହେଶ ବାବୁ। ଆପଣ ଆଖି ଖୋଲିଛନ୍ତି। ଆରେ ନା ନା, ଧନ୍ୟବାଦର ପାତ୍ର ମୁଁ ନୁହେଁ, କବିତା ଏବଂ ଆଇନ ସେବା ପ୍ରାଧିକରଣ। ହଁ ଆଜ୍ଞା, ଆମ ଆଇନ ସେବା ପ୍ରାଧିକରଣର କାମ ହେଲା ଲୋକମାନଙ୍କୁ ସଚେତନ କରାଇବା। ଆଉ ଆପଣମାନେ ତ ନିଜ ଆଖିରେ ଦେଖିଲେ କିଭଳି ଗୋଟେ ନିରୀହ ଝିଅ କବିତା ବଦନାମରୁ ମୁକ୍ତି ପାଇପାରିଲା। ଯାହା ହଉ, ତାଙ୍କର ଅସଲ ଡାହାଣୀଟା ଧରା ପଡ଼ିଗଲା। ହଁ ମା, ଘର ଝିଅ ଘରକୁ ଫେରିଲେ। ତୁ ତ ଆମ ଗାଁର ଗର୍ବ ଆଉ ଗୌରବ। ଏତେ ଦିନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ତୁ ଏଠି ଦୂର କରିଦେଇଛୁ।